जय जन पे मैंने स्वागत कर तुम गोटे नुआ भिडियो को देख पे तुम प्लस टू फास्ट इयर सर आ तुम ये वर्ष प्लस टू सेकेंड इयर हम तो ये वर्ष तुम बोर्ड रोचे आ तुम पे इंग्लीश जो रोचे इंग्लीश गोटे इंपोर्टाट चैप्टर रोचे माय ग्रेटेस्ट ओलंपिक प्राइज मुझे तुमको ये भिडियो डिटेल ये प्रोजटा बुझेदेवी आ पे यहाँ बहुत सुंदर प्रोजटे भिडियोटा को शेष पर्यटन देख तो माय ग्रेटेस्ट ओलंपिक प्राइज जो लेखक होती जेसी ओडिशा से पर्सनाल एक्सपीरियंस विषय कहते ओलंपिक पर्सनाल एक्सपीरियंस विषय ये गल्पटारे कहते तो चलो देखा कौन कहते सी तुम्हें भले पढ़ीदब यहाँ को लेख पचक तुम भले पढ़ीदब देख इट वाज द समर ऑफ 1936 द ओलंपिक गेम्स were being held in Berlin because Adolf Hitler childishly insisted that his performers were members of master race nationalistic feeling were at an all time high देखो समर ऑफ 1936 खरा दिन द ओलंपिक गेम्स were being held in Berlin रे ओलंपिक गेम हेल्ड होता 1936 रे कहीं ना हिटलर भावुले कि तांकर जर्मान ही प्लेयर जाक सबुठ बेस्ट आउ से मास्टर रेस माने सबुठ बेस्ट से जर्मान खेल जाक आ जर्मान ही ए टॉप करियो बोली हिटलर भावुले जेसी वंस कौन कहते आई वाज नॉट टू वरीड अबाउट ऑल दिस आई ट्रेन्ड स्वेटेड एंड डिसिप्लिन माई सेल्फ फॉर 6 years with the games in mind से विषय बहुत चिंतित नथिले किए जेसी वंस बहुत चिंतित नथिले आई ट्रेन से ट्रेन थिले बहुत झाड़ परिश्रम करथिले ता सहित डिसिप्लिन रे मध्य थिले लास्ट 6 years 6 वर्ष है डिसिप्लिन रे थिले पूरा हार्ड ट्रेन करथिले आउ गेम को निज माइंड रे रखिथिले while I was going over on the boat all I could think about was taking home one or two of those gold medals ଯେତେବେଳେ ସେ ଯିବାକୁ ଚାହିଁଥିଲେ ବର୍ଲିନ୍ ଯିବାକୁ ବାହାରିଥିଲେ ସିଏ मुंडे ठीक कर देते मु फेरबी घर को फेरबी गोटे कि दुईटा गोल्ड मेडल नहीं कि तापर आई हैड माय आई स्पेशली ऑन द लॉन्ग जंप ए ईयर बिफोर एज ए यूनिवर्सिटी स्टूडेंट आई वुड सेट द वर्ल्ड रिकॉर्ड ऑफ 26 feet 8.1 by 4 inches एवरीवन काइंड ऑफ एक्सपेक्टेड मी टू विन दैट ओलंपिक इवेंट हैंड्स डाउन देखो तांकर स्पेशल नजर जो थिला सेटा लॉन्ग जंप ऊपर थिला से भाबुतले से लॉन्ग जंप रे आराम रे जितिबे ए ईयर बिफोर गोटे वर्ष पूर्व से यूनिवर्सिटी स्टूडेंट हिसाब रे वर्ल्ड रिकॉर्ड सेट करथिले 26 feet 8.1 by 4 inches ये रेकर्डटा सेट करते यहाँ पे मन रख देन एव्री काइंड समस्त एक्सपेक्ट करते कि से लॉन्ग जंप रे आराम रे गोल्ड मेडल निश्चय आनबे तापरे आई वाज इन फॉर ए सरप्राइज व्हेन द टाइम केम फॉर द लॉन्ग जंप ट्रायल्स आई वाज स्टार्ट टू सी ए टॉल बॉय हिटिंग द पीट एट ऑलमोस्ट 26 feet ऑन हिज प्रैक्टिस लिप्स सी सरप्राइज हो गले केतेबे ना जेतेबे से लॉन्ग जंप ट्रायल्स को आसिले सी जितेबाला देखिले गोटे टॉल बॉय हिटिंग द फीट एट ऑलमोस्ट 26 feet ऑन हिज प्रैक्टिस ता ट्रायल ही 26 feet जे जंप कर टॉल और जर्मन बॉय को देखिए से शॉक हो गले ही टर्न आउट टू बी ए जर्मन नेम्ड लॉस लॉन्ग सी जानले तांको ना था जर्मन नेम लॉस लॉन्ग सी जो आसते ट्रायल देवाई आसते से तो ही देखिए आश्चर्य हो जाते सरप्राइज हो जाते आई वाज टोल्ड दैट हिटलर हैड केप्ट हिम अंडर वार्प्स एविडेंटली होपिंग ही वुड विन द जंप सी भाविले हिटलर तांको लुचेकी रखिथिले आउ सी हिटलर भाबुଥିଲେ सी आराम रे जर्मन ପାଇଁ गोल निश्चय आनिबे लॉन्ग जंप रे आई सपोज दैट इफ लॉन्ग विन it would add some new support to the Nazis' alien superiority theory. After all, I am a Negro, a little hot under the collar about Hitler's way. जैसे वंश कहते आफ्टर ऑल मुझे निग्रो थी टिके मु रागी गली कहीं ना हिटलर को ए वे से टिके रागी जाइए आई डिटरमाइंड टू गो आउट देयर एंड रियली शो डरफर एंड हिज मास्टर रेस हु वाज सुपीरियर एंड हु वाज नॉट से ठीक करदेले मु जाइए हिटलर को देखदेवी जे मु कौन करें बोली तो यहाँ यूनिट 1 तुम थिला तापर देखिबा यूनिट 2 रे कौन रही तो क्वेश्चन आंसर पे मु डिस्कशन करी चिंता करनी फास्ट आम विषय को पढ़ीदा तापर देखा तापर यूनिट 2 रे देख फास्ट रही एन एंग्री एथलीट इज एन एथलीट हु विल मेक मिस्टेक एज एनी कोच विल टेल यू बहुत कोच तुम कही शुणुव एन एंग्री एथलीट इज एन एथलीट हु विल मेक मिस्टेक्स गोटे एंग्री एथलीट माने कौन एथलीट जी मिस्टेक कर एंड आई वाज नो एक्सेप्शन जेसी वंस कहते एथि बाद पड़नी On the first of my 3 qualifying jumps, I leaped from several inches beyond the takeoff board for a no jump. First 3टा जंप रु 3टा ट्रायल जंप रु फास्ट लीप रे सी सेभरल इंच आगू पड़गले टेकअप बोर्ड रु टिके इंच आगू जाकि से जंप कले जहाद्वारा से जंप जाक को फाउल निगला आ नो जंप कहला तापर ऑन द सेकेंड जंप आई वाज इवन वर्स फास्ट जंप रे तो टिके आगू पळेले सेकेंड जंप रे सी आउरी खराब कले तापर भाविले डिड आई कम 3000 miles फॉर दिस आई थॉट बिटरली टू फेल इन दिस ट्रायल्स एंड मेक ए फुल ऑफ माई सेल्फ तापर सी भाविले रागी गले निज उपर विरक्त हेले कहले मु एथिपई 3000 miles दूर बर्लिन को आसली
ତାପରେ କହିଲେ ସବୁ ମୋର ଫୁଲ୍ କରିବେ, ମଜାକ ଉଡ଼େଇବେ, ଷ୍ଟାଇଲ୍ ହିଁ ଯଦି ଫେଲ୍ ହେଇଯିବି ନିଜର ହିଁ ମୁଁ ଟା କରିବାକୁ ଆସିଥିଲି ବା ମଜାକ ଉଡ଼େଇବାକୁ ଆସିଥିଲି। ତାପରେ ନେକ୍ସଟ ଦେଖ, ୱାକିଂ ଏ ଫ୍ୟୁ yards from the pit, I kicked disgustedly at the ground. Suddenly I felt a hand on my shoulder. जो ବୋଟ୍ ଥିଲା ଟିକେ ଦୂରକୁ ଯାଇକି ଡିସ୍କଷ୍ଟଲି କିକ୍ କଲେ ଗ୍ରାଉଣ୍ଡକୁ, ମାନେ ଖରାପ ବହୁତ ରାଗିକି ଗ୍ରାଉଣ୍ଡକୁ ଗୋଇଠା ମାରିଲେ। ସଡନଲି ଆଇ ଫେଲ୍ଟ ଏ ହ୍ୟାଣ୍ଡ ଅନ୍ ମାଇ ସୋଲ୍ଜର, ତାପରେ ତାଙ୍କୁ ହଠାତ୍ କିଏ ତାଙ୍କ କାନ୍ଧରେ ହାତ ରଖିଲା ଭଳି ଲାଗିଲା। I turned to look into the friendly blue eyes of the tall German long jumper. ଯେତେବେଳେ ସେ ବୁଲିକି ଦେଖିଲେ ସେ ଜାଣିଲେ ଯେ ଫ୍ରେଣ୍ଡଲି ବ୍ଲୁ ଆଇଜ୍, ତାଙ୍କ ଆଖି ବ୍ଲୁ ଆଇଜ୍, ଫ୍ରେଣ୍ଡଲି ବ୍ଲୁ ଆଇଜ୍ ଥିଲା କାହାର, ଲସ୍ଲଙ୍କର, ଅଫ୍ ଦ ଟଲ୍ ଜର୍ମାନ ଲଙ୍ଗ ଜମ୍ପର। ତାପରେ ହି ହ୍ୟାଡ୍ ଇଜିଲି କ୍ୱାଲିଫାଇ ଫର୍ ଦ ଫାଇନାଲ୍ସ ଅନ୍ ଦ ଫାର୍ଷ୍ଟ ଆଟେମ୍ପ୍ଟ, ସେ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଇ ହେଇଯାଇଥିଲେ ଫାଇନାଲ୍ସ ପାଇଁ। ହି ଅଫର୍ଡ ମି ଏ ଫିର୍ମ ହ୍ୟାଣ୍ଡସେକ୍ ପାଇଁ ସିଏ ଅଫର୍ କରିଥିଲେ, ଲସ୍ଲଙ୍ଗ ଜେସୁୱନ୍ସକୁ ଫିର୍ମ ହ୍ୟାଣ୍ଡସେକ୍ ପାଇଁ ଅଫର୍ ମଧ୍ୟ କରିଥିଲେ। ଜେସୁୱେନ୍ସ, ଆଇ ଏମ୍ ଲସ୍ଲଙ୍ଗ, ତାପରେ ସେ କହିଥିଲେ ଜେସୁୱେନ୍ସ, ଆଇ ଏମ୍ ଲସ୍ଲଙ୍ଗ, ଆଇ ଡୋଣ୍ଟ ଥିଙ୍କ ୱି ହାଭ୍ ମିଟ୍। ହି ସ୍ପୋକ୍ ଇଂଲିଶ ୱେଲ୍ through with a German twist to it. ସେ ଭଲରେ ଇଂଲିଶ କହିପାରିଲେ, କିଏ, ଲସ୍ଲଙ୍ଗ ଭଲରେ ଇଂଲିଶ କହିପାରିଲେ ତ ଟିକେ ଜର୍ମାନ ଟୁଇଷ୍ଟ ସହ। ଗ୍ଲାଡ୍ ଟୁ ମିଟ୍ ୟୁ, ଆଇ ସେଡ୍, ଦେନ୍ ଟ୍ରାଇଙ୍ଗ ଟୁ ହାଇଡ୍ ମାଇ ନର୍ଭସନେସ୍ ଆଇ ଆଡେଡ୍, ହାଉ ଆର୍ ୟୁ। ତାପରେ ଜେସୁଏନ୍ସ କହିଲେ ଗ୍ଲାଡ୍ ଟୁ ମିଟ୍ ୟୁ, ଦେଖିକି ତମକୁ ଖୁସି ଲାଗିଲା, ଆଇ ସେଡ୍, ଦେନ୍ ଟ୍ରାଇଙ୍ଗ ଟୁ ହାଇଡ୍ ମାଇ ନର୍ଭସନେସ୍, ତାପରେ ନିଜର ନର୍ଭସନେସ୍କୁ ଲୁଚାଇବାକୁ କୋଶ୍ଚିନ୍ ପଚାରିଥିଲେ, ହାଉ ଆର୍ ୟୁ। ଲସ୍ଲଙ୍ଗ କହିଥିଲେ ଆଇ ଏମ୍ ଫାଇନ୍, ଦ କୋଶ୍ଚିନ୍ ଇଜ୍ ହାଉ ଆର୍ ୟୁ। ଜେସୁଏନ୍ସ କହିଲେ ହ୍ୱାଟ୍ ଡୁ ୟୁ ମିନ୍, ଆଇ ଆସ୍କ। Something must be eating you, he said, proud the way foreigners are when they are mastered a bit of American slang. ତାପରେ he said, proud the way foreigners are when they have mastered a bit of a American slang. ତାପରେ ସେ ଜେସୁଏନ୍ସ ଲସ୍ଲଙ୍ଗ କହିଲେ ସେ ପ୍ରାଉଡ କରନ୍ତି ଯେତେବେଳେ ଆମେରିକାନ ସ୍ଲାଙ୍ଗକୁ କିଏ ଫରେନର ଭଲରେ କହିଥାଏ। ୟୁ ସୁଡ୍ ବି ଏବଲ୍ ଟୁ କ୍ୱାଲିଫାଇ ୱିଥ୍ ୟର୍ ଆଇଜ୍ କ୍ଲୋଜ୍, ତମେ ଆଖି ବନ୍ଦ କରିକି ମଧ୍ୟ କ୍ୱାଲିଫାଇ କରିଗଲେ ମଧ୍ୟ, ଲସ୍ଲଙ୍ଗ କହିଥିଲେ। ବିଲିଭ୍ ମି, କହିଛନ୍ତି ଜେସୁଏନ୍ସ କହିଛନ୍ତି, ବିଶ୍ୱାସ କର ମୁଁ ଏମିତି ତାଙ୍କୁ ସତରେ କହିଛି। ଆଣ୍ଡ ଇଟ୍ ଫେଲ୍ଟ ଗୁଡ୍ ଟୁ ସେ ଦ୍ୟାଟ୍ ଟୁ ସମନ୍, ଆଉ ଏଇଟା ଭଲ ମଧ୍ୟ ଲାଗେ କାହାକୁ ସେମିତି କହିବାକୁ। For the next few minutes we talked together. I did not tell long what was eating me, but he seemed to understand my anger and he took pains to resume me. ତାପରେ କେତେ ସମୟ ପାଇଁ ପରସ୍ପର ଭିତରେ ମଧ୍ୟ ସେ କଥା ହେଲେ, କିନ୍ତୁ ଜେସୁଏନ୍ସ କହିନଥିଲେ ତାଙ୍କୁ କ'ଣ ଖାଇ ଗଡ଼ୁଛି, ତାଙ୍କୁ କ'ଣ ପାଇଁ ଚିନ୍ତା ହେଉଛି। ତଥାପି ସିଏ ବୁଝି ଯାଇଥିଲେ ଯେ ଜେସୁଏନ୍ସ ରାଗିକି ଅଛନ୍ତି। ଆଣ୍ଡ ହି ଟୁକ୍ ପେନ୍ସ ଟୁ ରିସୋର୍ ମି, ଆଉ ତାଙ୍କୁ ସିଏ ବୁଝେଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି, କିଏ, ଲସ୍ଲଙ୍ଗ ଜେସୁଏନ୍ସକୁ। Although he had been schooled in the Nazi youth movement, he did not believe in the Aryan supremacy business any more than I did. ସେ ଯେଉଁ ଭାବୁଥିଲେ ସିଏ ବିଶ୍ୱାସ କରନ୍ତି ହିଟଲରଙ୍କ ଏ ପ୍ରଥା ବିଷୟରେ, ସେମିତି ଚିନ୍ତା କରୁନଥିଲେ। We laughed over the fact he had really looked the part. Through 1 inch taller than I, he had a lean, muscular frame, clear blue eyes, fair hair, and stinkingly handsome. Finally, seeing that I had calmed down somewhat, he pointed to that take-off board. ତାପରେ ପରସ୍ପର ଏମିତି କଥା ହେଉଛନ୍ତି, ତାଙ୍କ କେମିତି ଜେସୁଏନ୍ସ ତାଙ୍କଠୁ ଡେଙ୍ଗା ପତଳା, ତା ସହିତ ଟିକେ ସୁନ୍ଦର ରହୁଛନ୍ତି, ସେଇ ବିଷୟରେ ସବୁ କଥା ହେଉଛନ୍ତି। ତାପରେ ଆଇ ହ୍ୟାଡ୍ କାମ୍ ଡାଉନ୍, ତାପରେ ଜେସୁଏନ୍ସ ଟିକେ କାମ୍ ହେଇଛନ୍ତି। ତାପରେ ଟିକେ ସମୟ ପରେ ଲସ୍ଲଙ୍ଗ ପଏଣ୍ଟେଡ୍ ଟୁ ଦ ଟେକ୍ ଅଫ୍ ବୋର୍ଡ, ସେ ଯେଉଁ ଭୁଲ କରିଥିଲେ ତାପରେ ଟିକେ ପଏଣ୍ଟ କଲେ ଲସ୍ଲଙ୍ଗ। ତାପରେ ଲୁକ୍, ହି ସେଡ୍, ହ୍ୱାଟ୍ ଡୋଣ୍ଟ ୟୁ ଡ୍ର ଏ ଲାଇନ୍ ଏ ଫ୍ୟୁ ଇଞ୍ଚେସ୍ ଆଟ୍ ଦ ବ୍ୟାକ୍ ଅଫ୍ ଦ ବୋର୍ଡ ଆଣ୍ଡ ଏମ୍ ଆଟ୍ ମେକିଂ ୟୁ ଟେକ୍ ଅଫ୍ ଫ୍ରମ୍ ଦେୟାର। ହ୍ୱାଟ୍ ଡୋଣ୍ଟ ୟୁ ଡ୍ର ଏ ଲାଇନ୍ ଏ ଫ୍ୟୁ ଇଞ୍ଚେସ୍ ଆଟ୍ ଦ ବ୍ୟାକ୍ ଅଫ୍ ଦ ବୋର୍ଡ। ସେ କହିଲେ କିଛି ଇଞ୍ଚ ପୂର୍ବରୁ ତମେ କାହିଁ ଗୋଟେ ଲାଇନ୍ ଟାଣିନ, ଲାଇନ୍ ଗୋଟେ ଟାଣ ଆଉ ସେଇଠୁ ଜମ୍ପ କରିବାକୁ ଟ୍ରାଏ କର ବୋଲି ମଧ୍ୟ ତାଙ୍କୁ କହିଲେ। ୟୁ ୱିଲ୍ ବି ସିଓର ନଟ୍ ଟୁ ଫାଉଲ୍, ସେ କହିଲେ ଏମିତି କଲେ ତମକୁ ଫାଇଲ୍ ହେବ ନାହିଁ। ଆଣ୍ଡ ୟୁ ସଟନଲି ଆଉଟ୍ ଟୁ ଜମ୍ପ ଫର୍ ଏନଫ୍ ଟୁ କ୍ୱାଲିଫାଏ, ଆଉ ତମେ ସଟନ୍ ହେଇଯିବ, ତମେ କ୍ୱାଲିଫାଏ ପାଇଁ ତମର ଜମ୍ପ କ୍ଲିୟର ହେଇପାରିବ। ହ୍ୱାଟ୍ ଡଜ୍ ଇଟ୍ ମ୍ୟାଟର ଇଫ୍ ୟୁ ଆର୍ ନଟ୍ ଫାଷ୍ଟ ଇନ୍ ଦ ଟ୍ରାଏଲ୍ସ, ଟୁମୋରୋ ଇଜ୍ ହ୍ୱାଟ୍ କାଉଣ୍ଟସ୍। ଯଦି ତମେ ଫାଷ୍ଟ ଟ୍ରାଏଲ୍ରେ ହିଁ କ୍ୱାଲିଫାଏ ନ ହେବ ତ ଟୁମୋରୋର କଥା କ'ଣ ଅଛି, କିଛି ନାହିଁ, ଏମିତି କହି ତାଙ୍କୁ ବୁଝେଇଲେ। ତାପରେ ସଡନଲି ଅଲ୍ ଦ ଟେନସନ୍ ସିମ୍ ଦ ଏଭ୍ ଆଉଟ୍ ଅଫ୍ ମାଇ ବଡି ଆଜ୍ ଦ ଟ୍ରୁଥ୍ ଅଫ୍ ହ୍ୱାଟ୍ ହି ସେଡ୍ ହିଟ୍ ମି। ତାପରେ ଜେସୁଏନ୍ସ ପୁରା କାମ୍ ହେଇଗଲେ, ସଡନଲି ତାଙ୍କର ଯେଉଁ ଟେନସନ୍ ଯାକ ଥିଲା ବଡ଼ିରୁ ପୁରା ବାହାରିଗଲା, ଆଉ ସେ ଯାହା କହିଲେ ତାକୁ ବୁଝିବାକୁ ଟ୍ରାଏ କଲେ, ଆଉ ନିଜେ ମଧ୍ୟ କରିବେ। ତାପରେ କନଫିଡେଣ୍ଟଲି ଆଇ ଡୁ ଏ ଲାଇନ୍ ଏ ଫୁଲ୍ ଫୁଟ୍ behind the board and proceed to jump from there. I qualified with almost a foot to spare. ତାପରେ କନଫିଡେଣ୍ଟଲି ଗଲେ ସିଏ ଲାଷ୍ଟ ଟ୍ରାଏଲ୍ ଦେବା ପାଇଁ। ଯେଉଁ ଟେକିଂ ବୋର୍ଡ ଥିଲା ତା ପୂର୍ବରୁ ସେ ଗୋଟେ ଫୁଟ୍ ପୂର୍ବରୁ ଗୋଟେ ଇଞ୍ଚ ଟାଣିଥିଲେ, ଆଉ ସେଇଠୁ ଜମ୍ପ କଲେ, ଆଉ ସେ ଇଜିଲି କ୍ୱାଲିଫାଇ କରିଗଲେ ଫାଇନାଲ୍ସ ପାଇଁ। ତାପରେ ଚାଲ ୟୁନିଟ୍ 3କୁ ଦେଖିବା। ପିଲେ ମୁଁ କହିଲି କୋଶ୍ଚିନ୍ ଆନ୍ସର ପାଇଁ ମୁଁ ଅଲଗା ଭିଡ଼ିଓ ବନେଇବି, ଟେନସନ୍ ନିଅନି। ତାପରେ ୟୁନିଟ୍ 3 ଆସେ ଦେଖ। ଦ ନାଇଟ୍ ଆଇ ୱାକ୍ଡ ଓଭର ଟୁ ଲସ୍ଲଙ୍ଗସ୍ ରୁମ୍ ଇନ୍ ଦ ଅଲମ୍ପିକ୍ ଭିଲେଜ୍ ଟୁ ଥ୍ୟାଙ୍କ ହିମ୍। ସେଇ ରାତିରେ ହିଁ ଜେସୁଏନ୍ସ ଯାଇଛନ୍ତି ଲସ୍ଲଙ୍ଗଙ୍କ ରୁମ୍କୁ ତାଙ୍କୁ ଥ୍ୟାଙ୍କ ୟୁ ଜଣାଇବା ପାଇଁ। I knew that if it had not been for him, I probably would not be jumping in the finals.
ଯଦି ସିଏ ନଥାନ୍ତେ, ସିଏ କହିଛନ୍ତି ସିଏ ଯଦି ନଥାନ୍ତେ, ସିଏ ଯଦି ଆସିକି ମୋତେ ନ ବୁଝେଇଥାନ୍ତେ, ମୁଁ ଫାଇନାନ୍ସ ପାଇଁ କେବେ ବି କ୍ୱାଲିଫାଏ କରିପାରିନଥାନ୍ତି। We sat in his quarters and talked for 2 hours about tracks and fields, ourselves, the war situation, and a dozen other things. ସିଏ ବସିଲେ ତାଙ୍କ ରୁମ୍ରେ ବସିଲେ, କାହାର ଲସ୍ଲଙ୍କ ରୁମ୍ରେ 2 ଜଣ ବସିଲେ, 2 ଘଣ୍ଟା ଯାଏଁ କଥା ହେଲେ କେଉଁ ବିଷୟରେ? ଏବାଉଟ୍ ଟ୍ରାକ୍ସ ଆଣ୍ଡ ଫିଲ୍ଡ, ତାପରେ ନିଜ ନିଜ ବିଷୟରେ, ତାପରେ ୱାର୍ଲଡର ସିଚୁଏସନ୍ କ'ଣ ଅଛି, ତାପରେ ଆହୁରି ଡଜନ୍ସ ଅଫ୍ ଥିଙ୍ଗ, ବହୁତ ଆହୁରି କଥା। When I finally got up to leave, we both knew that a real friendship has been formed. ଯେତେବେଳେ ଜେସି ୱାନ୍ସ ଯିବାକୁ ବାହାରିଲେ, ତାଙ୍କ ରୁମ୍ରୁ ଯିବାକୁ ବାହାରିଲେ, ସେ ବୋଥ୍ ମାନେ 2 ଜଣ ଯାକ ଜାଣିଗଲେ ଗୋଟେ ରିଅଲ୍ ଫ୍ରେଣ୍ଡସିପ୍ ଫର୍ମ ଅଲରେଡ଼ି ହେଇସାରିଛି, ଗୋଟେ ରିଅଲ୍ ଫ୍ରେଣ୍ଡସିପ୍ ବନି ସାରିଲାଣି। Laws would go out to the field the next day, trying to beat me if he could, but I knew that he wanted me to do my best, even if that meant my winning. ତାପରେ କ'ଣ କହିଛନ୍ତି ଜେସି ୱାନ୍ ଦେଖ, ଲସ୍ ଯିବେ, ନେକ୍ସଟ ଦିନକୁ ଯିବେ, ନେକ୍ସଟ ଦିନ ଫାଇନାଲ୍ସ ପାଇଁ ସିଏ ନିଜର ବେଷ୍ଟ ଦେବେ, ଆଉ ଯଦି ବିଟ୍ ମଧ୍ୟ କରିପାରୁଛନ୍ତି ମୋତେ ବିଟ୍ ବି କରିବେ। ବଟ୍ ଆଇ ନ୍ୟୁ ଦ୍ୟାଟ୍ ହି ୱାଣ୍ଟେଡ୍ ମି ଟୁ ଡୁ ମାଇ ବେଷ୍ଟ। କିନ୍ତୁ ମୁଁ ଜାଣିଛି ସିଏ ଚାହାନ୍ତି, ହି ୱାଣ୍ଟେଡ୍ ମି ଟୁ ଡୁ ମାଇ ବେଷ୍ଟ, ସେ ଚାହାନ୍ତି ମୁଁ ମୋର ବେଷ୍ଟ ଦିଏ, ଇଭେନ୍ ଇଫ୍ ଦ୍ୟାଟ୍ ମିନ୍ ମାଇ ୱିନିଂ। ଜିତିଲେ ମଧ୍ୟ ସିଏ ଚାହାନ୍ତି ମୁଁ ମୋର ବେଷ୍ଟ ଦିଏ। As it turned out, Loss broke his own past record. In doing so, he pushed me on to a peak performance. ତାପରେ ଯେତେବେଳେ ଫାଇନାଲ ଜମ୍ପ ହେଲା, ଲସ୍ ବ୍ରୋକ୍ ହିଜ୍ ଓନ୍ ପାଷ୍ଟ ରେକର୍ଡ, ନିଜର ପାଷ୍ଟ ରେକର୍ଡକୁ ଲସ୍ ଭାଙ୍ଗିଦେଲେ। ଇନ୍ ଡୁଇଂ ସୋ ହି ପୁଶ୍ଡ ମି ଟୁ ମାଇ ପିକ୍ ପରଫର୍ମାନ୍ସ। ତାପରେ ସିଏ ତାଙ୍କ ପାଖକୁ ଆସି ଜେସୁୱାନ୍ସ ପାଖକୁ ଆସିକି ତାଙ୍କୁ ତାଙ୍କର ପିକ୍ ପରଫର୍ମାନ୍ସ ପାଇଁ ପ୍ରୋତ୍ସାହିତ କଲେ। ଆଇ ରିମେମ୍ବର ଦ୍ୟାଟ୍ ଆଟ୍ ଦ ଇନଷ୍ଟାଣ୍ଟ ଆଇ ଲ୍ୟାଣ୍ଡ ଫ୍ରମ୍ ମାଇ ଫାଇନାଲ ଜମ୍ପ। This one we set the Olympic record of 26 feet 5 1 by 4 inches. He was at my side, congratulating me. ତାପରେ ଥିଲା ଜେସି ୱାନ୍ସଙ୍କ ବାରି। ଯେତେବେଳେ ସିଏ ତାଙ୍କର ଫାଇନାଲ ଜମ୍ପ ପାଇଁ ଗଲେ, ସେଇଟା ଅଲମ୍ପିକର ରେକର୍ଡ ସେଟ୍ ହେଇଗଲା, ରେକର୍ଡ ସେଟ୍ କରିଦେଲେ 26 ଫିଟ୍ 5 1 by 4 inches। ଏଇଗୁଡ଼ା ସବୁ ପିଲେ ମନେ ରଖିଥିବ, ତାଙ୍କେ ହାଇସ୍କୁଲରେ କେତେ ଜମ୍ପ କରିଥିଲେ, ତାପରେ ଅଲମ୍ପିକର ରେକର୍ଡଟା କ'ଣ ରହିଲା, ଏସବୁ ମନେ ରଖିବ। ତାପରେ ହି ୱାଜ୍ ଆଟ୍ ମାଇ ସାଇଡ୍ କଂଗ୍ରାଚୁଲେଟିଂ ମି। ଜେସି ୱାନ୍ଙ୍କ ସାଇଡ଼୍ରେ ଲସ୍ଲଙ୍କ ପାଖକୁ ଆସିଲେ, ତାଙ୍କୁ କଂଗ୍ରାଚୁଲେଟ୍ ମଧ୍ୟ କହିଲେ। Despite the fact Hitler glared at us from the stand not 100 yards away. ଏଇଟା ସତ, ହିଟଲର ଆମଠୁ 100 ୟାର୍ଡ ବି ନଥିଲେ ଦୂରରେ ଆମକୁ ଦେଖିକି ରାଗୁଥିଲେ। ତାପରେ ଲସ୍ ସକ୍ ମାଇ ହ୍ୟାଣ୍ଡ ହାର୍ଡ and it was not a fake smile with a broken heart sort of grip either. ଲସ୍ ସକ୍ ମାଇ ହ୍ୟାଣ୍ଡ, ତାପରେ ଲସ୍ ପୁରା ଖୁସିରେ ତାଙ୍କୁ ହ୍ୟାଣ୍ଡସେକ୍ କଲେ, ଆଣ୍ଡ ଇଟ୍ ୱାଜ୍ ନଟ୍ ଏ ଫେକ୍ ସ୍ମାଇଲ୍, ସେଇଟା ତାଙ୍କର ଫେକ୍ ସ୍ମାଇଲ୍ ନଥିଲା। କିଏ କହିଛନ୍ତି? ଜେସୁଏନ୍ସ କହିଛନ୍ତି ଇଟ୍ ୱାଜ୍ ନଟ୍ ଏ ଫେକ୍ ସ୍ମାଇଲ୍ ୱିଥ୍ ଏ ବ୍ରୋକନ୍ ହାର୍ଟ। ବ୍ରୋକନ୍ ହାର୍ଟରେ ସେ ଫେକ୍ ସ୍ମାଇଲ୍ ନଥିଲା, କିମ୍ବା ଚିପର ନଥିଲା, କି ଏମିତି ଖାଲି କରୁଛି ବୋଲି କରୁଛି, ଜେଲସି ନଥିଲା। ତାପରେ ଦେଖ, ୟୁ କୁଡ୍ ମେଲ୍ ଡାଉନ୍ ଅଲ୍ ଦ ଗୋଲ୍ଡ ମେଡଲ୍ସ ଆଣ୍ଡ କପ୍ସ ଆଇ ହାଭ୍ and they would not be a plating on the 25-carat friendship I felt for lost long at the moment. You could melt down all the gold medals and cups I have. ମୋର ଯେତିକି ବି ଗୋଲ୍ଡ ମେଡାଲ୍ସ ଆଉ କପ୍ ଅଛି ତମେ ମେଲ୍ଟ କରିଦେବ, କିନ୍ତୁ ୟୁ ନଟ୍ ବି ପ୍ଲେଟିଂ, ତମେ 24 କ୍ୟାରେଟ୍ ଗୋଲ୍ଡର ଏଇ ଯେଉଁ ଫ୍ରେଣ୍ଡସିପ୍ଟାକୁ କେବେ ବି ପ୍ଲେଟ୍ କରିପାରିବନି, ଯାହା ତାଙ୍କର ଲସ୍ ଲଙ୍ଗ ପାଇଁ ଥିଲା ସେଇ ମୋମେଣ୍ଟରେ। ଆଇ ରିଅଲାଇଜ୍ ଦେନ୍ ଟୁ ଦ୍ୟାଟ୍ ଲସ୍ was the epitome of what Frederick Overton, founder of the modern Olympic Games, must have had in mind when he said, the important thing is Olympic Games is not winning, but taking part. The essential thing in life is not conquering, but fighting well. ତାପରେ ସେ ରିଅଲାଇଜ୍ କଲେ କି ଲସ୍ ଲଙ୍ଗ ଗୋଟେ ଉଦାହରଣ, ଆଉ ସେ କିଛି ଭାବିକି କହିଥିଲେ ଯେ ଦ ଇମ୍ପୋର୍ଟାଣ୍ଟ ଥିଙ୍ଗ ଇନ୍ ଦ ଅଲମ୍ପିକ୍ ଗେମ୍ସ ଇଜ୍ ନଟ୍ ୱିନିଂ ବଟ୍ ଟେକିଂ ପାର୍ଟ। ଅଲମ୍ପିକରେ ଜିତିବା ବଡ଼ କଥା ନୁହେଁ, ସେଥିରେ ଟେକିଂ ପାର୍ଟ ନେବା ହେଉଛି ବଡ଼ କଥା। ଦ ଏସେନ୍ସିଆଲ ଥିଙ୍ଗ ଇନ୍ ଲାଇଫ୍ ଇଜ୍ ନଟ୍ କଙ୍କରିଂ ବଟ୍ ଫାଇଟିଂ ହେଲ୍। ଗୋଟେ ମେନ୍ ଥିଙ୍ଗ ଯେଉଁ ରହୁଛି ଲାଇଫ୍ରେ, ନଟ୍ କଙ୍କରିଂ, ଜିତିବା ହିଁ ସବୁକିଛି ନୁହେଁ, ଫାଇଟିଂ ୱେଲ୍, ଭଲରେ ଫାଇଟିଂ କରିବା ସବୁକିଛି ହେଇଥାଏ। ଏଇଟା କିଏ କହିଥିଲେ? ନା ଫାଉଣ୍ଡର ଅଫ୍ ଅଲମ୍ପିକ୍ ପିୟର କୋଭର୍ଟିନ୍। ତ ଏଇଟା ପିଲେ ତମର ପ୍ରୋଜ୍ ଥିଲା ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର। ମୁଁ ଭଲରେ ପୁରା ବୁଝେଇ ଦେଇଛି ଡିଟେଲି। ତାପରେ ତମର ସବୁର ସିଲାବସ୍ ତମେ ଜାଣ, କାରଣ ତମର ଏଇ ବର୍ଷ ବୋର୍ଡ଼ ରହୁଛି, ତ ଭଲରେ ପଢ଼ାପଢ଼ି ଆରମ୍ଭ କରିଦିଅ।